ନାଇଁ ସେ ସବୁର ସମାଧାନ ପାଇଁ ଆମର କଲ୍ ସେଣ୍ଟର ବି ଅଲରେଡ଼ି ଅଛି ଏବଂ ଆମେ ବି ଏଠି ବିଦ୍ୟୁତ ସେବା କେନ୍ଦ୍ର ଉଦ୍ଘାଟନ କରୁଛୁ। ଯେକୌଣସି ବିଦ୍ୟୁତ ସମ୍ବନ୍ଧୀୟ ଅଭିଯୋଗ, ଯେକୌଣସି ଆପଣ ବିଲ୍ ସମ୍ବନ୍ଧୀୟ ହଉ, ଆପଣଙ୍କର ବିଦ୍ୟୁତ ଆଉଟେଜ ସମ୍ବନ୍ଧୀୟ ହଉ, କିମ୍ବା ସର୍ଭିସ ୱାୟାର ଚେଞ୍ଜ କିମ୍ବା ମିଟର ଚେଞ୍ଜ, ଯେକୌଣସି ବିଦ୍ୟୁତ ସମ୍ବନ୍ଧୀୟ ଅଭିଯୋଗ ଆପଣ ଏଠି ପଞ୍ଜୀକରଣ କରିପାରିବେ ଏବଂ ତାର ସମାଧାନ ଅତି ଶୀଘ୍ର ତା ସମାଧାନ କରାଯିବ। ବିଦ୍ୟୁତ ସେବା କ୍ଷେତ୍ରରେ ତ୍ୱରିତ ସର୍ଭିସ ଦେବା ପାଇଁ ଆମର ୟୁନିଟ୍ 4 ସେକ୍ସନ କଞ୍ଜୁମର ମାନଙ୍କୁ ସବୁ ଆଜି ବିଦ୍ୟୁତ ସେବା କେନ୍ଦ୍ର ଉଦ୍ଘାଟିତ ହେବାକୁ ଯାଉଛି ଏବଂ ଏଥିରେ ବିଦ୍ୟୁତ ସେବା କେନ୍ଦ୍ର ମାଧ୍ୟମରେ ଆମ ଏରିଆର ସମସ୍ତ କଞ୍ଜୁମର ବେନିଫିଟେଡ୍ ହେବେ, ଶୀଘ୍ର ସେବା ପାଇବେ। ଏଥିରେ ଆମର ନମ୍ବର ଏଠି ଅଛି, ହ୍ୟୁଜ୍ କଲ୍ ନମ୍ବରରେ କଲ୍ ରେଜିଷ୍ଟର ହେବା କ୍ଷଣି ସାଙ୍ଗେ ସାଙ୍ଗେ ଲୋକ FCC ଆପ୍ରେ ତାକୁ ରେଜିଷ୍ଟର କରି ଇମିଡ଼ିଏଟ୍ ମୁଭ୍ କରିବେ ଏବଂ ଯେଉଁଠି ପ୍ରୋବ୍ଲେମ୍ ଥିବ, ଇସ୍ୟୁ ଥିବ, ତାକୁ ରିଜଲ୍ଭ ହେବ। ଲୋକଙ୍କ ପାଇଁ କେତେ ସହାୟକ ହେବ ଏଇଟା ଗ୍ରାହକମାନଙ୍କ ପାଇଁ? ଡେଫିନେଟଲି ଏହା ସହାୟକ ହେବ ଲୋକଙ୍କ ପାଇଁ, ଏଥିରେ କିଛି ଡାଉଟ୍ ନାହିଁ। ବହୁତ ଶୀଘ୍ର ସେବା ପାଇବେ ଏବଂ କେଉଁଠି ଇଣ୍ଟରପ୍ସନ୍ ହେବ, ଲଙ୍ଗ୍ ଟର୍ମ ଇଣ୍ଟରପ୍ସନ୍ ବି ପ୍ଲସ୍ ସର୍ଟ ଟର୍ମ ଇଣ୍ଟରପ୍ସନ୍ ଶୀଘ୍ର ତାକୁ ଆଟେଣ୍ଡ କରିହେବ ଏବଂ ଲୋକଙ୍କୁ ରିଲାଏବଲ୍ ପାୱାର ସପ୍ଲାଏ ଦେବା ପାଇଁ ଆମର ଲକ୍ଷ୍ୟ ରଖା ହେଇଛି ଏବଂ ସେଇ ଦିଗରେ ଆମେ ଗତି କରୁଛୁ। ପ୍ରାୟତଃ ଖରାଦିନେ ପ୍ରାୟ ଟାଇମ୍ ପାୱାର କଟ୍ ହୁଏ, ଲୋକମାନେ ଫୋନ୍ କଲେ ଫୋନ୍ ଏଙ୍ଗେଜ୍ ଆସେ, ତ ଏଇଥର ସେ ସବୁ ଅସୁବିଧା ହେବନି ତ? ନାଇଁ ସେ ସବୁର ସମାଧାନ ପାଇଁ ଆମର କଲ୍ ସେଣ୍ଟର ବି ଅଲରେଡ଼ି ଅଛି ଏବଂ ଆମେ ବି ଏଠି ବିଦ୍ୟୁତ ସେବା କେନ୍ଦ୍ର ଉଦ୍ଘାଟନ କରୁଛୁ। ଯେକୌଣସି ବିଦ୍ୟୁତ ସମ୍ବନ୍ଧୀୟ ଅଭିଯୋଗ, ଯେକୌଣସି ଆପଣ ବିଲ୍ ସମ୍ବନ୍ଧୀୟ ହଉ, ଆପଣଙ୍କର ବିଦ୍ୟୁତ ଆଉଟେଜ ସମ୍ବନ୍ଧୀୟ ହଉ, କିମ୍ବା ସର୍ଭିସ ୱାୟାର ଚେଞ୍ଜ କିମ୍ବା ମିଟର ଚେଞ୍ଜ, ଯେକୌଣସି ବିଦ୍ୟୁତ ସମ୍ବନ୍ଧୀୟ ଅଭିଯୋଗ ଆପଣ ଏଠି ପଞ୍ଜୀକରଣ କରିପାରିବେ ଏବଂ ତାର ସମାଧାନ ଅତି ଶୀଘ୍ର ତା ସମାଧାନ କରାଯିବ। ସମୟରେ ଆଉ ଲୋକ ହଇରାଣ ହେବେନି? ନା ମୋଟେ ହଇରାଣ ହେବେନି, ସେ ପ୍ରକାର ଆମ ପ୍ରକ୍ରିୟା ଆରମ୍ଭ ହେଇଛି ଅଲରେଡ଼ି। ନେକ୍ସଟ ସିଜନକୁ ଆମେ ରଖିଛୁ, ଯାହା ଅପଗ୍ରେଡେସନ ସବୁ ଆମର ସରିଯାଇଛି। ଆମେ ଭାବୁଛୁ ନିହାତି ଆମେ ରିଲାଏବଲ୍ ପାୱାର ସପ୍ଲାଏ ସମର ସିଜନ ପିକ୍ ସିଜନ ଦେଇପାରିବୁ ଲୋକ। ଚିଫ୍ ଗେଷ୍ଟ କିଏ ଅଛନ୍ତି ଆଜି ଇନୋଭେସନ କରିବା ପାଇଁ? ଆଜିର ଚିଫ୍ ଗେଷ୍ଟ ଆମର CWO ସାର୍ ଅଛନ୍ତି ଇନୋଗ୍ରେସନ କରିବା।